ତ ସାଙ୍ଗମାନେ ଆପଣମାନେ ଦେଖିପାରୁଛନ୍ତି ଆମେ ପହଞ୍ଚି ଯାଇ ଆମର ପିଲା ପ୍ୟାରେଡ୍ ମାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ଭିଡ଼ ଦେଖନ୍ତୁ ଭିଡ଼ ଦେଖିପାରୁନି। ଏତେ ଭିଡ଼ ହେଇଛନ୍ତି ଯେ ରାସ୍ତା ପୁରା ଜାମ୍ ହେଇଯାଇଛି। କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ଆମର ଯଦି ଯିବାକୁ ଚାହୁଁଛନ୍ତି କିଏ କିଏ କେତେ କମେଣ୍ଟ କରିକି କହିଦିଅନ୍ତୁ। ଦେବି ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମର ପାଇଁ କେତେ ପୋଲିସ ଅଛି, କେତେ ଲୋକ ଆସିଥିଲେ। ଆପଣମାନେ ଆସିଥିଲେ ଭଲ ହେଇଥାନ୍ତା। କେତେ ଲୋକ ଦେଖନ୍ତୁ ଆମେ ସ୍କୁଟି ନେଇକି ପଳେଇ ଆସିଥିଲୁ। କିଛି ବି ଖିଆ କରିନଥିଲେ ଆଉ। ବାଏ ବାଏ ସାଙ୍ଗମାନେ, ଆଜିର ଭିଡ଼ିଓ ହେଲା ଏତିକି। ମୁଁ ରହିଲି ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ। ତ ସାଙ୍ଗମାନେ କମେଣ୍ଟ କରିକି କୁହନ୍ତୁ ଆପରେ କେମିତିକା ଭିଡ଼ିଓ ନେଇ ଆସିବି। ଆପଣମାନଙ୍କ କମେଣ୍ଟରେ ମୁଁ ରହିଲି। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ବି କଣ୍ଟାକ୍ଟ ନେଇକି ଆସିବି।